ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି ପ୍ରଦୀପ। ପୂର୍ବତନ ସାଂସଦ ପ୍ରଦୀପ ମାଝି ନିଜ ସମର୍ଥକଙ୍କ ସହ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। କଂଗ୍ରେସ ଛାଡ଼ିବା ପରେ ପ୍ରଦୀପ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ଲାଗି ରହିଥିଲା। ଆଜି ଏହି ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନବରଙ୍ଗପୁରରେ ଆୟୋଜିତ ହୋଇଥିବା ମିଶ୍ରଣ ପର୍ବରେ ବିଜେଡିର ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ପ୍ରଦୀପ ବିଜେଡିରେ ଯୋଗ ଦେଇଛନ୍ତି। ନିଜର 10,000 ସମର୍ଥକ ଏବଂ ମନ୍ତ୍ରୀ ବିଧାୟକଙ୍କ ଉପସ୍ଥିତିରେ ପ୍ରଦୀପ ଶଙ୍ଖ ଫୁଙ୍କିଛନ୍ତି। ପ୍ରଦୀପଙ୍କ ଯୋଗଦାନ ପରେ ବିଜେଡି ଶକ୍ତିଶାଳୀ ହୋଇଥିବା ବେଳେ ବିରୋଧୀ ଧରାଶାୟୀ ହୋଇଛନ୍ତି। କାହିଁକି ପ୍ରଦୀପ ବିଜେଡିରେ ଯୋଗ ଦେଲେ, ଏହା ପଛର କ'ଣ ରହିଛି କାରଣ? ଓଡ଼ିଶାରେ ବିରୋଧୀ କଂଗ୍ରେସ ଏବଂ ବିଜେପି ନେତାଙ୍କ ପ୍ରଥମ ପସନ୍ଦ ହେଉଛି ବିଜେଡି। କଂଗ୍ରେସର ନେତୃତ୍ୱ ଅଭାବ ଥିବା ବେଳେ ବିଜେପିରେ ଅଛନ୍ତି ଏକାଧିକ ନେତୃତ୍ୱ। ନେତୃତ୍ୱଙ୍କ ମଧ୍ୟରେ ଅନ୍ତଃକନ୍ଦଳ ଯୋଗୁଁ ଜଣେ ପରେ ଜଣେ ବିରୋଧୀ ନେତା ଦଳ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି। ବିଜେଡିରେ ରହିଛି ଦୃଢ଼ ନେତୃତ୍ୱ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି ସହିତ ରହିଛି ସ୍ୱଚ୍ଛ ଶାସନ। ଏବେ ବି ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଗରେ ବିରୋଧୀ ଫିକା ପଡ଼ିଛନ୍ତି। ଦିନକୁ ଦିନ ବିଜେଡିକୁ ସାଧାରଣ ଲୋକଙ୍କ ସମର୍ଥନ ବଢ଼ିବାରେ ଲାଗିଛି। ଏହିସବୁ ଦିଗକୁ ନେତା ବିଚାର କରି ବିଜେଡିରେ ଯୋଗ ଦେଉଛନ୍ତି। ଗୋଟିଏ ପଟେ ନେତା କଂଗ୍ରେସ ବିଜେପି ଠାରୁ ମୁହଁ ଫେରାଉଥିବା ବେଳେ ବିଜେଡି ଆଡ଼କୁ ଆକୃଷ୍ଟ ହେଉଛନ୍ତି। ଦୁଇଜଣ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝି ଏବଂ କୈଳାସ କୁଲେସିକା କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ପ୍ରଦୀପଙ୍କ ଯୋଗଦାନ ପରେ ଦକ୍ଷିଣ ଓଡ଼ିଶାରେ ବିଜେଡି ମଜବୁତ ହୋଇଛି। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ବିଜେଡି ନିଜର ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛି। ଏପଟେ ବିରୋଧୀ କ୍ୟାମ୍ପ ଫାଙ୍କା ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ଼ ଓଡ଼ିଶା।